ଗଞ୍ଜାମରେ କୋଭିଡ୍ର କୋପ ଜିଲ୍ଲାରେ ଚାରି ଦିନରେ ପାଞ୍ଚ ଜଣ ଗଣମାଧ୍ୟମ ପ୍ରତିନିଧିଙ୍କ ମୃତ୍ୟୁ ହୋଇଛି। ଶେରଗଡ଼ର କରୋନାକର ସାହୁ, ଛତ୍ରପୁର ନରେଶ ବେହେରା, କୁକୁଡ଼ାଖଣ୍ଡିର ଗୋବିନ୍ଦ ବେହେରା, ଚିକିଟିର ମନୋଜ ସାହୁ ଏବଂ ବାଲିପଦରର ରତ୍ନାକର ମହାରଣା କୋଭିଡ୍ରେ ଆକ୍ରାନ୍ତ ହୋଇ ଆରପାରେ। ଖାଲି ସେତିକି ନୁହେଁ, ବର୍ତ୍ତମାନ ମଧ୍ୟ ଗଞ୍ଜାମରେ ବହୁ ଗଣମାଧ୍ୟମ ପ୍ରତିନିଧି କୋଭିଡ୍ରେ ଆକ୍ରାନ୍ତ ମଧ୍ୟ ରହିଛନ୍ତି। ସେଥିମଧ୍ୟରୁ କେବଳ ବ୍ରହ୍ମପୁରରେ ଚାରିଜଣ ଗଣମାଧ୍ୟମ ପ୍ରତିନିଧି କୋଭିଡ୍ରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି।